Hello student, today we are discuss about plus 2 first year ଅର୍ଥଶାସ୍ତ୍ର ଇକୋନୋମିକ୍ସ। ପିଲାମାନେ ଅର୍ଥଶାସ୍ତ୍ର କହିଲେ ଆମେ କ'ଣ ବୁଝୁ ନା ଅର୍ଥଶାସ୍ତ୍ର ଗୋଟିଏ ଦେଶର ମେରୁଦଣ୍ଡ ସଦୃଶ, ଅର୍ଥାତ୍ ଯେଉଁ ଦେଶରେ ଅର୍ଥନୈତିକ ବିକାଶ ହୋଇପାରିଛି ସେହି ଦେଶ ସେତେ ଡେଭଲପ୍ ବା ବିକଶିତ ହୋଇପାରିଛି। ଅର୍ଥାତ୍ ଆମେ କହିପାରିବା ଯୁକ୍ତରାଷ୍ଟ୍ର ଆମେରିକା କଥା, ରୁଷ କଥା, ଚୀନ କଥା, ଏମାନଙ୍କର କ'ଣ ହୋଇଥାଏ ନା ସେମାନଙ୍କର ଯେଉଁ ଅର୍ଥନୈତିକ ପ୍ରକ୍ରିୟା, ଅର୍ଥନୈତିକ ଶୈଳୀ ସେମାନଙ୍କର ଉନ୍ନତ, ସେଇଥିପାଇଁ ସେମାନେ ଅଧିକ ବିକଶିତ ଅଟନ୍ତି। ଆମ ଭାରତୀୟ ଅର୍ଥନୀତି କହିଲେ କ'ଣ ବୁଝୁ ନା ଆମ ଭାରତୀୟ ଅର୍ଥନୀତି କହିଲେ ଭାରତ ମଧ୍ୟରେ ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ପରିଲିଖିତ ହୋଇଥାଏ ତାହାକୁ ଆମେ ଭାରତୀୟ ଅର୍ଥନୀତି ବୋଲି କହିବା। ଭାରତୀୟ ଅର୍ଥନୀତିର କାର୍ଯ୍ୟକଳାପଟି କିପରି ନା ଭାରତୀୟ ଅର୍ଥନୀତିର ବା ଭାରତୀୟ ଅର୍ଥଶାସ୍ତ୍ରର କାର୍ଯ୍ୟକଳାପ କେମିତି ନା ମିଶ୍ରିତ ଅର୍ଥ ବ୍ୟବସ୍ଥା, ଅର୍ଥାତ୍ ଆମ ଭାରତ ବର୍ଷରେ ଉଭୟ ପୁଞ୍ଜିବାଦୀ ଏବଂ ହସ୍ତଶିଳ୍ପର କାର୍ଯ୍ୟକାରୀ ଅଧିକ ହୋଇଥାଏ, ଯାହା ଫଳରେ ଆମେ ଆମ ଅର୍ଥ ବ୍ୟବସ୍ଥାର ସ୍ଥିତିକୁ ଜାଣିପାରୁଛୁ। ସେହିଭଳି ଭାବରେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର ଯେଉଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଗୁଡ଼ିକ ରହିଅଛି ଆମେ ତାହାକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ଅର୍ଥଶାସ୍ତ୍ର ବା ଇକୋନୋମିକ୍ସର ଦ ଫାଦର ଅଫ୍ ଇକୋନୋମିକ୍ସ ବୋଲି ଆମେ ଆଡମ୍ ସ୍ମିଥ୍କୁ କହିଥାଉ। ସେହିଭଳି ଭାବରେ ଅର୍ଥଶାସ୍ତ୍ରର ଦ୍ୱିତୀୟ ଭାଗ ଷ୍ଟାଟିଷ୍ଟିକ୍ ଅର୍ଥାତ୍ ପରିସଂଖ୍ୟାନ କ'ଣ ନା ପରିସଂଖ୍ୟାନ ହେଉଛି ଦେଶର ଅର୍ଥନୈତିକ ସ୍ଥିତି ଗୁଡ଼ିକୁ ଆମେ ଏକ ପରିସଂଖ୍ୟାନ ମାଧ୍ୟମରେ ଜାଣିପାରିଥାଉ। ପରିସଂଖ୍ୟାନ ଜନକ ଭାବରେ ଆମେ ସାର୍ ରୋନାଲ୍ଡ ଏ ଫିସରଙ୍କୁ ଅବଗତ କରିଛୁ ଆଗରୁ। ପ୍ରଥମ ପରିଚ୍ଛେଦ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତି ଓ ଗଠନ। ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତି ଓ ଗଠନ, ଏହାର ପ୍ରଥମ ଭାଗ ରହୁଛି ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତି, ଅର୍ଥାତ୍ ଆମ ଭାରତ ସ୍ୱାଧୀନତା ନ ହେବା ପୂର୍ବରୁ ଯେଉଁଭଳି ଭାବରେ ଅର୍ଥବ୍ୟବସ୍ଥାର ସ୍ଥିତିଟି ରହିଥିଲା ତାହାକୁ ବର୍ତ୍ତମାନ ଆମ୍ଭେ ଆଲୋଚନା କରିବୁ। ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତି, ଷ୍ଟାଟସ୍ ଅଫ୍ ଇଣ୍ଡିଆନ୍ ଇକୋନୋମି ଅନ୍ ଦ ଇଭ୍ ଅଫ୍ ଇଣ୍ଡିପେଣ୍ଡେନ୍ସ କ'ଣ ଥିଲା? ବର୍ତ୍ତମାନ ଭାରତୀୟ ଅର୍ଥବ୍ୟବସ୍ଥା କ'ଣ ନା ବିଶ୍ୱର ଉଚ୍ଚ ହାରରେ ଅଭିବୃଦ୍ଧି ହାସଲ କରୁଥିବା ଅର୍ଥବ୍ୟବସ୍ଥା ମାନଙ୍କର ମଧ୍ୟରୁ ଅନ୍ୟତମ ଭାବେ ବିବେଚିତ। ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ଭାରତ ବିଶ୍ୱର ଅର୍ଥନୈତିକ ପରିସ୍ଥିତିରେ ଉଚ୍ଚ ହାରରେ ଅଭିବୃଦ୍ଧି ହାସଲ କରିଛି, କିନ୍ତୁ 1947ରେ ଭାରତ ସ୍ୱାଧୀନତା ହାସଲ କରିଥିଲା ଆମ୍ଭେମାନେ ଜାଣିଛୁ, ଏବଂ ବିଶେଷତଃ 1991 ମସିହା ଏପ୍ରିଲ 1ରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 6.5 ଦଶନ୍ଧି ଧରି ସରକାରଙ୍କ ପ୍ରାଗଡ଼ ତଥା ନିରବଚ୍ଛିନ୍ନ ଉଦ୍ୟମ ଫଳରେ ଭାରତବର୍ଷ ବିଭିନ୍ନ କ୍ଷେତ୍ରରେ ବିପୁଳ ସାଫଲ୍ୟ ହାସଲ କରିପାରିଛି। କ'ଣ ନା ଭାରତରେ ଯେଉଁ ପଞ୍ଚବାର୍ଷିକ ଯୋଜନା ପ୍ରଥମ ଆରମ୍ଭ ହୋଇଥିଲା କେବେ ନା 1951 ମସିହାରେ ଏବଂ ତାହା ଏପ୍ରିଲ ମାସରେ ଆରମ୍ଭ ହୋଇଥିଲା। ପିଲାମାନେ ଏଇଟା ମନେ ରଖିବ, ପରୀକ୍ଷାରେ ଯେଉଁ ସର୍ଟ କ୍ୱେଶ୍ଚନ୍ ତୁମର ଫିଲିଂ ଦ ବ୍ଲାଙ୍କ୍ସ ୱେମାର୍କ ଏମିତି ଆସେ, 1951 ମସିହା ଏପ୍ରିଲ ମାସରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ପରୀକ୍ଷାରେ ପଡ଼ିଯିବ କ'ଣ ନା କେଉଁ ମସିହାରେ ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା, କେତେ ନା 1951 ମସିହା ଏପ୍ରିଲ 1ରେ ବା ଏପ୍ରିଲ 1ରେ ଉତ୍କଳ ଦିବସ, ଯେଉଁଟାକି ଆମ ଓଡ଼ିଶାରେ ଥିଲା ଉତ୍କଳ ଦିବସ। କିନ୍ତୁ ଭାରତବର୍ଷର ଅର୍ଥନୈତିକ ଅବସ୍ଥା ଦୀର୍ଘ 200 ବର୍ଷରେ ଇଂରେଜ ଶାସନ କାଳରୁ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ଇଂରେଜ ଶାସନ ସମୟରେ ଦେଖିବାକୁ ଗଲେ କ'ଣ ଥିଲା ନା ଆମ ଭାରତକୁ ସେମାନେ
ଭାରତରୁ ବିଭିନ୍ନ ପ୍ରକାର କଞ୍ଚାମାଲ ସ୍ୱରୂପ ନେଇ ସେମାନଙ୍କର ସାମ୍ରାଜ୍ୟରେ ତାହାକୁ ପୁନରୁସ୍ଥାପନ କରି ପୁଣି ଆମ ଭାରତରେ ବିକ୍ରୟ କରୁଥିଲେ। ସେହି ସମୟରେ ଭାରତର ଅର୍ଥ ବ୍ୟବସ୍ଥା ଅତ୍ୟନ୍ତ ସଚ୍ଚନ ହୋଇ ପଡ଼ିଥିଲା, ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଏକ ଔପନିବେଶିକ ଅର୍ଥ ବ୍ୟବସ୍ଥାରେ ପରିଣତ କରି ଶୋଷଣ କରିବା ଇଂରେଜ ଶାସନର ଏକ ମୂଳ ଲକ୍ଷ୍ୟ ଥିଲା। ଇଂରେଜମାନଙ୍କର ମୂଳ ଲକ୍ଷ୍ୟ କ'ଣ ଥିଲା ନା ସେମାନେ ପ୍ରଥମତଃ ଏଠାରେ ଆସି ବାଣିଜ୍ୟ କାରବାର କରିବା ସମ୍ବନ୍ଧରେ ସେମାନେ ଆସିଥିଲେ। ସେମାନେ ଏଠାରେ କେବଳ ବାଣିଜ୍ୟ କାରବାର କରିବାକୁ ଆସିଥିଲେ। ମାତ୍ର 200 ବର୍ଷ ଧରି ଶାସନ କରି ଆମ୍ଭର ଶାସନ ବ୍ୟବସ୍ଥା ଅର୍ଥାତ୍ ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ଅତି ଶୋଚନୀୟ ହୋଇପଡ଼ିଥିଲା। ଇଂରେଜମାନେ ଭାରତରେ ବ୍ୟାପକ ପରିମାଣରେ ମୁଁ ଆଗରୁ କହିଥିଲି ଯେଉଁ କଞ୍ଚାମାଲ ସ୍ୱଳ୍ପ ମୂଲ୍ୟରେ ସଂଗ୍ରହ କରି ଅତି ଅନନ୍ୟ ମାନେ ଅତି ଅଳ୍ପ ଦରରେ ସବୁ କଞ୍ଚାମାଲ ଗୁଡ଼ିକ ଭାରତରେ ସଂଗ୍ରହ କରି ସେମାନଙ୍କର ସମୃଦ୍ଧିଶୀଳ ଶିଳ୍ପ ସଂସ୍ଥାମାନଙ୍କୁ ମାନେ ଯେଉଁ ସଂସ୍ଥା ଗୁଡ଼ିକ ତାଙ୍କର ଅତ୍ୟନ୍ତ ଉନ୍ନତମାନ ଥିଲା ସେମାନଙ୍କୁ ଯୋଗାଇ ଦେବା ଓ ସେମାନଙ୍କର ଉତ୍ପାଦିତ ଶିଳ୍ପ ଦ୍ରବ୍ୟ ଗୁଡ଼ିକ ଭାରତୀୟ ବଜାରରେ ବିକ୍ରି କରିବାକୁ ଚାହୁଁଥିଲେ। ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ସେମାନେ ଆମ ଦେଶରୁ କଞ୍ଚାମାଲ ସ୍ୱରୂପ ଗୁଡ଼ିକ ନେଇ ସେମାନଙ୍କର ଶିଳ୍ପ ସମୃଦ୍ଧ ସଂସ୍ଥାମାନଙ୍କୁ ଯୋଗାଇ ଦେବା ସହ ସେମାନଙ୍କଠାରୁ ଯେଉଁ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକୁ ଆମ୍ଭମାନଙ୍କୁ ବିକ୍ରୟ କରୁଥିଲେ, ଯାହାଫଳରେ ସେମାନଙ୍କର ଅର୍ଥ ବ୍ୟବସ୍ଥା ଅତ୍ୟନ୍ତ ଉନ୍ନତମାନର ହୋଇପଡ଼ିଥିଲା। ମାତ୍ର ଆମ୍ଭର ଅର୍ଥ ବ୍ୟବସ୍ଥା ଦେଖିବାକୁ ଗଲେ ଅନନ୍ୟ ଅତି ନିମ୍ନମାନର। ଇଂଲଣ୍ଡରେ ଆରମ୍ଭ ହୋଇଥିବା ଔଦ୍ୟୋଗିକ ବିପ୍ଳବ ପ୍ରଭାବରେ ଭାରତୀୟ କୁଟୀର ଏବଂ ହସ୍ତଶିଳ୍ପ ପ୍ରଭୃତି କ୍ଷତି ଘଟିଥିଲା। ଯେଉଁ ଇଂଲଣ୍ଡରେ ପ୍ରଥମ ଥର କରି ଆରମ୍ଭ ହୋଇଥିଲା ଔଦ୍ୟୋଗିକ କହିଲେ କ'ଣ ବୁଝୁ ନା ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଗଠନ କରିବା ଦ୍ୱାରା ତାହାର ଯେଉଁ କୁପ୍ରଭାବ ଆମ ଭାରତରେ ପଡ଼ିଥିଲା। ଆମ ଭାରତରେ ଯେଉଁ ହସ୍ତଶିଳ୍ପ ହେଉ କୁଟୀର ଶିଳ୍ପ ହେଉ ଏଗୁଡ଼ିକର କ୍ଷତି ଘଟିଥିଲା, ଅର୍ଥାତ୍ ଏଗୁଡ଼ିକ ଉଭେଇ ଗଲା ଆସ୍ତେ ଆସ୍ତେ। ଫଳସ୍ୱରୂପ 1947 ମସିହାରେ ଭାରତ ସ୍ୱାଧୀନତା ହାସଲ କରିବା ସମୟରେ ଦେଶର ଅର୍ଥ ବ୍ୟବସ୍ଥା ଅଣବିକଶିତ ଅନଗ୍ରସର ତଥା ସ୍ଥାଣୁ ଅବସ୍ଥାରେ ଥିଲା। ଯେହେତୁ ସେମାନେ ଆମ ଭାରତରେ 200 ବର୍ଷ ଧରି ଶାସନ କରି ଆମ୍ଭମାନଙ୍କର ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ କଞ୍ଚାମାଲ ଦ୍ରବ୍ୟ ଗୁଡ଼ିକ ନେଇ ବିଭିନ୍ନ ପ୍ରକାର ମୂଲ୍ୟବାନ ସାମଗ୍ରୀ ଗୁଡ଼ିକ ନେଇ ସେମାନଙ୍କର ଶିଳ୍ପ ସମୃଦ୍ଧ ସଂସ୍ଥାମାନଙ୍କୁ ଯୋଗାଇବା ସହ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଆମ୍ଭକୁ ବିକ୍ରି କରୁଥିଲେ, ଯାହାଫଳରେ ଆମ୍ଭର ଭାରତର କୌଣସି ବିକଶିତ ହୋଇପାରୁନଥିଲା ଅର୍ଥନୀତିର। ଯାହାଫଳରେ ସ୍ୱାଧୀନତା ହାସଲ କରିଲା ସତ, ମାତ୍ର ତାହା ଅର୍ଥ ବ୍ୟବସ୍ଥାର ସ୍ଥିତି କ'ଣ ଥିଲା ନା ଅଣବିକଶିତ ଅନଗ୍ରସର ଥିଲା। ଏତଦ୍ ବ୍ୟତୀତ ଭାରତବର୍ଷ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କ ଉପରେ ବିଶେଷ ନିର୍ଭରଶୀଳ ଥିଲା। ଭାରତ ସ୍ୱାଧୀନତା ହାସଲ କରିବା ସମୟରେ ବା କଲା ପରେ ସେ ଅନ୍ୟ ରାଷ୍ଟ୍ରମାନଙ୍କ ଅର୍ଥାତ୍ ଯୁକ୍ତରାଷ୍ଟ୍ର ଆମେରିକା, ରୁଷ ଇତ୍ୟାଦି ବିକଶିତ ଦେଶମାନଙ୍କ ସହିତ ସଂଲଗ୍ନ ଥିଲା, ନିର୍ଭର କରୁଥିଲା। ଯାହାଫଳରେ ସେ ନିର୍ଭର କରିବା ସତ୍ତ୍ୱେ ନିଜର ସ୍ଥିତିକୁ ହରାଇ ବସିଥିଲା। ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତି, ପିଲାମାନେ ଏଇ ଯେଉଁ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତି, ଏଇଟା ପ୍ରାୟତଃ ଲଙ୍ଗ୍ କ୍ୱେଶ୍ଚନ୍ ଆସିଥାଏ। ଏଇଟା ଟିକେ ଧ୍ୟାନ ଦେଇକି ଶୁଣୁଥିବ। ଭାରତ ଇଂରେଜ ଶାସନରୁ ମୁକ୍ତ ହେବା ସମୟରେ ତା'ର ଅର୍ଥନୈତିକ ସ୍ଥିତି ଯେଉଁଭଳି ଥିଲା, ସେହି ଅର୍ଥ ବ୍ୟବସ୍ଥାର ଯେଉଁ ବିଭିନ୍ନ କ୍ଷେତ୍ର ଗୁଡ଼ିକ, ସେହି କ୍ଷେତ୍ର ସମ୍ବନ୍ଧରେ ନିମ୍ନରେ ଆଲୋଚନା କରାଯାଇଛି। ପ୍ରଥମେ ଆମେ ଦେଖିବା କୃଷିର ଅବସ୍ଥା ବା ଏଗ୍ରିକଲଚରର ସିଚୁଏସନ୍ କେମିତି ଥିଲା ଇଂରେଜ ଶାସନ ସମୟରେ। ସ୍ୱାଧୀନତା ହାସଲ ସମୟରେ
ଭାରତ ଅର୍ଥବ୍ୟବସ୍ଥାର କୃଷି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରୂପେ ବିବେଚିତ ହେଉଥିଲା। ଅର୍ଥାତ୍ ଆମେ ଦେଖିବା ଭାରତ ସାଧାରଣତଃ ଗ୍ରାମ ବହୁଳ ଦେଶ। ତେଣୁ ଗ୍ରାମାଞ୍ଚଳରେ ଲୋକମାନେ କୃଷି ଉପରେ ନିର୍ଭରଶୀଳ। ସେମାନଙ୍କର ଜୀବନଯାପନର ପ୍ରଣାଳୀ ଅତ୍ୟନ୍ତ ନିମ୍ନମାନର ଥିବା ସତ୍ତ୍ୱେ କୃଷିକୁ ଏକ ଅର୍ଥବ୍ୟବସ୍ଥାର ମେରୁଦଣ୍ଡ ରୂପରେ ସ୍ଥାପନ କରିପାରିଛନ୍ତି। ଦେଶର ଯେଉଁ ଶ୍ରମ ଶକ୍ତି ରହିଛି ସେହି ଶ୍ରମ ଶକ୍ତିର ପ୍ରାୟ 100%ରୁ 72% କୃଷି କ୍ଷେତ୍ରରେ ନିୟୋଜିତ ଥିଲେ। ଯେଉଁ ଶ୍ରମିକମାନେ ଅଛନ୍ତି ସେହି ଶ୍ରମିକମାନଙ୍କ ମଧ୍ୟରୁ ଭାରତରେ 72% କୃଷି କ୍ଷେତ୍ରରେ ନିୟୋଜିତ ଥିଲେ। ପୁନଶ୍ଚ କ'ଣ ନା ଦେଶର ମୋଟ ଜାତୀୟ ଆୟ 100%ରୁ 50% ଅଧିକ, ମାନେ 50%ରୁ ଅଧିକ କୃଷି କ୍ଷେତ୍ରରେ ଉପଲବ୍ଧ ହେଉଥିଲା। ଯେଉଁ ଆମର ମୋଟ ଜାତୀୟ ବା ଟୋଟାଲ ନ୍ୟାସନାଲ ଇନକମ୍ ଆମର 100%ରୁ 50% କୃଷିରୁ ମିଳୁଥିଲା। ଦେଶର ଚାଷ ହେଉଥିବା ମୋଟ ଜମି 80% ଜମିରେ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଉଥିଲା। ସାରା ବିଶ୍ୱରେ ଉତ୍ପାଦିତ ହେଉଥିବା ମୋଟ ଚିନାବାଦାମ, ପିଲାମାନେ ଏଇ ଯେଉଁ ତଳ ଲାଇନ୍ ଅଛି ସାରା ବିଶ୍ୱରେ ଉତ୍ପାଦିତ ହେଉଥିବା ଚିନାବାଦାମ, ଏହିଠାରୁ ଆରମ୍ଭ କରି ସେହି ସେଣ୍ଟେନ୍ସଟି ଟିକେ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ସର୍ଟ କ୍ୱେଶ୍ଚନ୍ ଆସିବାର ପସିବିଲିଟି ଅଧିକ ଅଛି। ତେଣୁ ଟିକେ ମନ ଦେଇ ଶୁଣୁଥିବ। ସାରା ବିଶ୍ୱରେ ଉତ୍ପାଦିତ ହେଉଥିବା ମୋଟ ଚିନାବାଦାମର 32% କୃଷି କ୍ଷେତ୍ରରେ ମିଳେ। ମୋଟ ଝୋଟର 41%, ମୋଟ ଧାନର 27% କେବଳ ଭାରତରେ ଉତ୍ପାଦନ କରାଯାଉଥିଲା। ଟୋଟାଲ ବିଶ୍ୱରେ ଆମେ ଦେଖିବାକୁ ଗଲେ ଚିନାବାଦାମ ଭାରତରେ କେତେ ହେଉଥିଲା ନା 32%, ଝୋଟ କେତେ ହେଉଥିଲା ନା 41% ବା ଶତାଂଶ, ମୋଟ ଧାନର କେତେ ହେଉଥିଲା ନା 27%। ବିଶ୍ୱରେ କପା, ଯେଉଁ କପା ଚାଷ କରାଯାଏ, ଅଲ୍ ୱାର୍ଲଡରେ ଦ୍ୱିତୀୟ ବୃହତ୍ତମ ଉତ୍ପାଦନକାରୀ ରାଷ୍ଟ୍ର ଭାବରେ ଭାରତ ସୁନାମ ଅର୍ଜନ କରିଛି। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିବାର ପସିବିଲିଟି ଅଧିକ। କ'ଣ ନା ବିଶ୍ୱର କପା ଚାଷ ଯେଉଁ ହୁଏ ସେହି କପା ଚାଷର ଦ୍ୱିତୀୟ ବୃହତ୍ତମ ଉତ୍ପାଦନକାରୀ, ଯେଉଁ ଉତ୍ପାଦନକାରୀମାନେ ଅଛନ୍ତି ସେହି ଉତ୍ପାଦନକାରୀ ରାଷ୍ଟ୍ରମାନଙ୍କ ମଧ୍ୟରୁ ଭାରତ କପାର ଦ୍ୱିତୀୟ ବୃହତ୍ତମ ସ୍ଥାନ ଅଧିକାର କରିଛି। ଭାରତର ଅର୍ଥନୈତିକ ବ୍ୟବସ୍ଥାର କୃଷିର ପ୍ରମୁଖ ଭୂମିକା ସତ୍ତ୍ୱେ ଏହାର ଉତ୍ପାଦନଶୀଳତା ଅତ୍ୟନ୍ତ ନ୍ୟୁନ ଥିଲା। ଏଇଟା ଆମେ କହୁଛୁ କ'ଣ ନା ଇଂରେଜ ଶାସନ ସମୟରେ, ସେହି ସମୟରେ ଆମେ ଦେଖିବାକୁ ଗଲେ ପାଣିରେ ଯେଉଁ ପାଣିର ଅଭାବ ଥିଲା, ଜଳସେଚନ ହେଉ, ରାସାୟନିକ ସାର ହେଉ, ଏମାନଙ୍କର ପ୍ରୟୋଗ ଅତ୍ୟନ୍ତ ନ୍ୟୁନମାନର ଥିଲା, ଯାହାଫଳରେ କୃଷିର ପରିମାଣଟା ଅତ୍ୟନ୍ତ ନିମ୍ନମାନରେ ଥିଲା। ଦେନ୍ ଭାରତୀୟ ଶିଳ୍ପର ଅବସ୍ଥା। ଭାରତୀୟ ଶିଳ୍ପର ଅବସ୍ଥା କହିଲେ କ'ଣ ବୁଝୁ ନା ଯେଉଁ ଇଣ୍ଡିଆନ ଇଣ୍ଡଷ୍ଟ୍ରି ସିଚୁଏସନ୍, ଅର୍ଥାତ୍ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତରେ ଶିଳ୍ପର ଅବସ୍ଥା କିଭଳି ଭାବରେ ରହିଥିଲା ତାହାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମେ ଦେଖିବା ଯେଉଁ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଇଂରେଜ ଶାସନ ସମୟରେ, ବ୍ରିଟିଶ ଶାସନ ସମୟରେ ଇଂରେଜମାନେ କ'ଣ କରୁଥିଲେ ନା ଆମ ଦେଶର ସମସ୍ତ କଞ୍ଚାମାଲ ସ୍ୱରୂପ ଗୁଡ଼ିକ ନେଇ ସେମାନଙ୍କର ଶିଳ୍ପ ସମୃଦ୍ଧ ରାଷ୍ଟ୍ରମାନଙ୍କ ମଧ୍ୟରେ ବା ଶିଳ୍ପ ସମୃଦ୍ଧ ଇଣ୍ଡଷ୍ଟ୍ରି ଗୁଡ଼ିକରେ କଞ୍ଚାମାଲ ଗୁଡ଼ିକ ଯୋଗାଇ ସେମାନଙ୍କଠାରୁ ଉତ୍ପାଦିତ ଦ୍ରବ୍ୟ ସାଧନ ଗୁଡ଼ିକ ଭାରତରେ ବିକ୍ରୟ କରୁଥିଲେ, ଯାହାଫଳରେ ଇଂଲଣ୍ଡର ବିକଶିତ ହୋଇପାରୁଥିଲା, ମାତ୍ର ଭାରତର ଶିଳ୍ପର କୌଣସି ବିକାଶ ହୋଇପାରୁନଥିଲା। ଯେଉଁ ଆମେ ଆଗରୁ ଆଲୋଚନା କରିଛୁ, ଯେଉଁ କୃଷିର
अवस्था को आम आलोचना करूँ। कृषि आलोचन देखी आम कौन देखी ना जो इंग्लैंड रे जो प्रथम करी औद्योगिक विप्लव आरंभ होता, जो औद्योगिक विप्लव आरंभ होता ताहा हेबा द्वारा भारत में कौन होता ना कंचामाल रप्तानी ब्रिटेन भारत इत्यादि मानक आमदानी करने द्वारा भारत में हस्तशिल्प और कुटीर शिल्पर विलोप घटी बा धीरे धीरे ता न्यून मान पहुँचाई। सुतरां स्वाधीनता प्राप्ति समय भारतीय शिल्प क्षेत्र में अत्यंत अनग्रसर थिला। मोट श्रम शक्तिर मात्र 11% लोक शिल्प क्षेत्र उपरे जीविका निर्वाह सकाशे निर्भर करुले। भारतर जातीय आय प्रति शिल्प क्षेत्र में अवदान मात्र 6.6% थिला। पिला माने এই जो सेंटेंस टी बहुत इम्पोर्टेंट रही एग्जाम शॉर्ट क्वेश्चन कौन ना भारतर जातीय आय प्रति शिल्प क्षेत्र अवदान केते थिला। शिल्प क्षेत्र अवदान केते थिला ना 6.6%। मुंड पिछा शिल्प उत्पाद अत्यंत न्यून थिला। ऑफकोर्स देखंतु शिल्प क्षेत्र अवदान केते रहिला ना 6.6% एवं ताहा केते श्रम शक्ति थिला ना 11% लोक शिल्प क्षेत्र में नियुक्ति थिले एवं जीविका निर्वाह करथिले, जहा फल रे जो मुंड पिछा रही अछि से मुंड पिछा शिल्प उत्पाद अत्यंत न्यून बा अति स्वल्प थिला। भारतीय शिल्प विकास क्षेत्र में खाउटी द्रव्य उत्पादनकारी शिल्पर विकास उपरे प्राधान्य दिया जायतिला। लौह और इस्पात, आलुमिनियम, जंत्रपाति, रसायन सामग्री, विद्युतिक जंत्रपाति आदि मौलिक पुंजी द्रव्य उत्पादनकारी शिल्प विकास क्षेत्र में अवहेला करा। जो शिल्प क्षेत्र केतोटी गुरुत्वपूर्ण पर्याय रही अछि अर्थात लौह हो, आलुमिनियम हो, जंत्रपाति इत्यादि मानक अधिकांश डेभलप कर अधिकांश आय कर मात्र यही सबू विषय मानक मध्य जो भाव में लौह, इस्पात, आलुमिनियम, जंत्रपाति, रसायन सामग्री इत्यादि गुड़िकर विकास क्षेत्र में अवहेला करा अर्थात तार कौन विकसित हो पारि नथिला, जहाँफल भारतवर्ष जंत्रपाति, कलकब्जा, देश रक्षा सकाशे अस्त्रशस्त्र और अन्य गुरुत्वपूर्ण शिल्पगत सामग्री आमदानी सकाशे विश्वर अन्य राष्ट्र मानक उपरे निर्भरशील करुला। देखा गले जो भारत स्वाधीनता समय हो स्वाधीनता पूर्वर हो आम साधारणतः कौन सी देश रक्षापी जो अस्त्रशस्त्र हो से कलकब्जा हो, जंत्रपाति इत्यादि गुड़िक आम अन्य देश उपरे आम निर्भर कर। अर्थनैतिक भित्तिभूमि अवस्था जो भित्तिभूमिटी रही अच्छी अर्थनैतिक भित्तिभूमि ता स्वाधीनता प्राप्ति समय जो जलसेचन गुड़िक नाला सुविधा नाला, जहाँफल से ही अर्थनैतिक भित्तिभूमि पहाड़ी भुशुड़ी पड़ा। जोगाजोग व्यवस्था अत्यंत निम्नमानर थिला, जहाँफल देश अनग्रसर होबार लगी। देन स्वल्प मुंड पिछा आय। स्वल्प मुंड पिछा आय कहले आम कौन बुझू ना जड़े व्यक्ति एक वर्ष मध्य हाराहारी जी से आय करती ताकू वार्षिक मुंड पिछा आय बोली कहुए। 1950-51 मसीह भारत में मुंड पिछा आय 238 टंका थिला। अर्थात जड़े व्यक्ति हाराहारी मासिक 20 टंका से आय करुला। दैनिक हाराहारी प्राय 67 पैसा सीमित थिला। माने देखंतु एते निम्न परिमाण रे एते अल्प परिमाण रे जो परिस्थिति थिला अत्यंत शोचनीय अवस्था थिला। स्वल्प मुंड पिछा आय स्वाधीनता समय भारतीय अर्थनैतिक स्वल्प विकसित अवस्थार सूचना दिए। अर्थात भारतीय अर्थनीतिर स्वल्प विकसित आह्वान होउछि एक कौन ना स्वल्प मुंड पिछा आय। देन देखिबा उत्कट दारिद्र्य और जीवन धारण मान न्यून। आम दारिद्र्य ताहाको कहि थाउ जड़े व्यक्ति तार दैनंदिन जीवन में
से जो आवश्यकता उपलब्धि बा जो गुड़िक साधारणतः गोटे व्यक्तिर आवश्यक होता है जोता खाद्य वस्त्र बासगृह इत्यादि ताहा जीवन धारण मान अटे यही वंचित होगाक आम दारिद्र्य बोली कही था। से भाव में जीवन धारण मान से कौन थी ना स्वाधीनतार अव्यवहित पूर्वर जीवन धारण मान अत्यंत न्यून थिला व्यापक परिमाण ताहा विध्वंस घटाऊला अर्थनैतिक समस्या भारतीय परवर्ती समय देखिए कौन ना अभिवृद्धि स्थानता अभिवृद्धि कहले कौन बुझ ना वार्षिक हाराहारी मुंड पिछा आयर अभिवृद्धि हार मंथर होइथिबारु कौन होता ना स्वाधीनता प्राप्ति समय भारतीय अर्थनैतिक अभिवृद्धि स्थान अवस्था उपनीत थिला 1960 मसीह 1990 मसीहा मध्य वार्षिक हाराहारी मुंड पिछा आय अभिवृद्धि हार केते ना 0.64% होइथिला बेले 1920 मसीह 1940 मसीह ताहा 0.60 पहुँची एवं 1940 मसीह 1950 मसीहा -0.13 को ह्रास पाई देखु एते परिमाण में ह्रास पाँच अर्थात जो अभिवृद्धि गोटे राष्ट्रर ग्रोथ घटी था इकोनॉमिकल ग्रोथ घटी थाए ताहा सेते बेले कौन थिला ना स्थाणु अवस्था पहुँची जहाँफल भाव में यह भारतीय अर्थनैतिक अभिवृद्धि करिबारे एक आह्वान रूप में पहुँची देन उत्कट बेकारी आम क्या कहवा ना बेकारी साधारणतः सीए जी कि तार कर्ममय जीवन में कौन सी कर्म क्षेत्र में निजुक्ति न पाइबा आम बेकारी बोली कही था। बेकारी साधारणतः विभिन्न प्रकार होता है अर्ध बेकारी स्थायी बेकारी अस्थायी बेकारी इत्यादि शिक्षित बेकारी यही भाव में विभिन्न प्रकार बेकारी रही मात्र एठार आम देख कौन ना स्वाधीनतार समय स्वाधीनतार अव्यवहित पूर्वर कौन होता ना बेकारी समस्या जो बेकारी वृद्धि बेकारी हवा बा कर्मक्षेत्र निजुक्ति न पाइबा इत्यादि मान क्षेत्र में अत्यंत अन्यून्य हो पड़ा बेकारी संख्या भारत में स्वाधीनतार अव्यवहित पूर्वर आज पर्यंत बेकारी समस्या वृद्धि पाइबार लगी। देन गण निरक्षरता कौन कहले गण कहले आम साधारणतः लोक को बुझाऊ एवं निरक्षरता कहले कौन बुझू ना निरक्षरता अर्थात मूर्ख जो माने कौन सी शिक्षा क्षेत्र में शिक्षार विषय वस्तु जानी ना से आम कौन कहबा ना निरक्षरता। स्वाधीनतार अव्यवहित पूर्वर गण निरक्षरता एक मुख्य समस्या थिला कौन ना स्वाधीनता प्राप्ति समय 10 वर्ष कम शिशु को बाद देला परे जनसंख्यार मात्र 70% साक्षर थिले देखु 100% लोक मानक मध्यरु जो माने कि 10 वर्ष शिशु मानक बाद देला परे मात्र 17% बा 17% लोक माने कौन थिले साक्षर थिले शिक्षार से भित्तिभूमि सुदृढ़ थिला। साधारणतः आम देखा ना ग्रामांचल तथा ग्रामांचल लोक माने अर्थात ग्रामांचल रोथुवा नारी मानकर साक्षरतार आहुरी कम थिला सेमानंको पाखरे हुए तो कौन सी शिक्षार व्यवस्था पहुँची पारि नथिबो हुए तो कौन सी शिक्षा पाइबा कौन सी आग्रह नथिबो सेइथिबाई सेमानंकर साक्षरता हार कमिबार लागिथिला। सुतरां स्वाधीनता प्राप्ति काल में भारत में निरक्षरता एक विराट समस्या भाव में मेरुदंड सदृश छिड़ा होता। देन देखा उच्च जन्महार और उच्च मृत्युहार आज पर्यंत स्वाधीनतार अव्यवहित पूर्वर आज पर्यंत जनसंख्या भारत में वृद्धि पाइबार लगी से तो आजिकार परिस्थिति रे भारत समग्र पृथ्वी समग्र विश्व रे 1 नंबर भाव में जनबहुल राष्ट्र भाव में परिचित एवं से समय रे हुए तो आज साइंस डेभलप घटी जाइए मात्र से समय कौन होता ना साइंस कौन सी डेभलप हो पार नाला जहाँफल उच्च मृत्यु हार होता
ଲୋକମାନେ ସେମାନଙ୍କ ପାଖରେ ଦେଖାଯାଉଥିବା ରୋଗର ପ୍ରତିକାର ଜାଣିନଥିଲେ, ସେମାନଙ୍କର କେଉଁ ରୋଗ ହୋଇଛି ସେଇଟା ମଧ୍ୟ ଜାଣିନଥିଲେ ଏବଂ କେଉଁ ରୋଗ ପାଇଁ କେଉଁ ଔଷଧ ଦରକାର ସେଇଟା ମଧ୍ୟ ବ୍ୟବହାର ଜାଣିନଥିଲେ। ସେଇଥିପାଇଁ ସେ ସମୟରେ ଉଚ୍ଚ ମୃତ୍ୟୁ ହାର ମଧ୍ୟ ଘଟିଥିଲା, ଯାହାଫଳରେ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ 1931 ମସିହାରୁ 1941 ମସିହା ମଧ୍ୟରେ ଜନ୍ମ ହାର କେତେ ଥିଲା ନା 45.2 ଏବଂ ମୃତ୍ୟୁ ହାର ଥିଲା 31% ଥିଲା। ସୁତରାଂ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତରେ ଜନସଂଖ୍ୟା ବୃଦ୍ଧି ଅତ୍ୟଧିକ ଥିଲା, ଯାହା ଭାରତୀୟ ଅର୍ଥନୈତିକ ବିକାଶ ପଥରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ପ୍ରତିବନ୍ଧକ ରୂପରେ ଦଣ୍ଡାୟମାନ ହେଉଥିଲା। ଦେନ୍ ଦେଖିବା ସ୍ୱଳ୍ପ ମାତ୍ରାରେ ସହରୀକରଣ। ସ୍ୱଳ୍ପ ମାତ୍ରାରେ ସହରୀକରଣ କହିଲେ କ'ଣ ବୁଝୁ ନା ସହରୀକରଣ କହିଲେ ସହରରେ ଜୀବନଯାପନ କରିବାକୁ ସହରୀକରଣ ବୋଲି କହିଥାଉ। ମାତ୍ର ତାହା ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ସହରୀକରଣର ମାତ୍ରା ଅତ୍ୟନ୍ତ ସ୍ୱଳ୍ପ ଥିଲା। ମୋଟ ଜନସଂଖ୍ୟାର ପ୍ରାୟ 50.8% ଲୋକ ଗ୍ରାମରେ ଥିଲେ ଏବଂ ମାତ୍ର 14.2% ଲୋକ ସହରାଞ୍ଚଳରେ ବାସ କରୁଥିଲେ। ସୁତରାଂ ଦେଶର ସହରୀକରଣ ମାତ୍ରା ଅତ୍ୟନ୍ତ ନ୍ୟୁନମାନର ଥିଲା। ଦେନ୍ ଦେଖିବା ଅର୍ଦ୍ଧ ସାମନ୍ତତନ୍ତ୍ର ଅର୍ଥନୈତିକ ବ୍ୟବସ୍ଥା। ସ୍ୱାଧୀନତା ପ୍ରାପ୍ତି ସମୟରେ ଭାରତୀୟ ଅର୍ଥ ବ୍ୟବସ୍ଥାର ଉଭୟ କୃଷି ଏବଂ ଅଣକୃଷି କ୍ଷେତ୍ରରେ ଅର୍ଦ୍ଧ ସାମନ୍ତତନ୍ତ୍ର ପ୍ରଚଳିତ ଥିଲା। କୃଷି କ୍ଷେତ୍ରରେ ଏକ ସଂଖ୍ୟାଲଘୁ ପୁଞ୍ଜିପତି କୃଷକ ଶ୍ରେଣୀର ଅଭ୍ୟୁଦୟ ହେବା ସାଙ୍ଗକୁ ବହୁ ସଂଖ୍ୟକ କୃଷି ଶ୍ରମିକ ଶ୍ରେଣୀର ଆବିର୍ଭାବ ହୋଇଥିଲେ। ଅଣକୃଷି କ୍ଷେତ୍ରରେ ମଧ୍ୟ ପୁଞ୍ଜିବାଦୀର ଚେର ସୁଦୃଢ଼ ହୋଇଥିଲା। ପୁଞ୍ଜିପତି ଔଦ୍ୟୋଗିକକାରୀମାନେ ଲାଭ ଉଦ୍ଦେଶ୍ୟରେ ଦ୍ରବ୍ୟ ଉତ୍ପାଦନ କରୁଥିଲେ। ଯେଉଁ ପୁଞ୍ଜିପତି ଇଣ୍ଡଷ୍ଟ୍ରିଆଲ ମାନେ ଥିଲେ ସେମାନେ କ'ଣ କରୁଥିଲେ ନା ଲାଭ ଉଦ୍ଦେଶ୍ୟରେ ଦ୍ରବ୍ୟ ଉତ୍ପାଦନ କରୁଥିଲେ, ଯାହାଫଳରେ ଏହିସବୁ ଯେଉଁ ଉତ୍କଟୀୟ ବେକାରୀ, ଗଣ ନିରକ୍ଷରତା, ଉଚ୍ଚ ଜନ୍ମହାର, ଉଚ୍ଚ ମୃତ୍ୟୁହାର, ସ୍ୱଳ୍ପ ମାତ୍ରାରେ ସହରୀକରଣ, ଅର୍ଦ୍ଧ ସାମନ୍ତତନ୍ତ୍ର ଅର୍ଥନୈତିକ ବ୍ୟବସ୍ଥା, କୃଷି ଇତ୍ୟାଦି କ'ଣ ହେଉଥିଲା ନା ଏହିଗୁଡ଼ିକ ସମସ୍ୟା ହେବା ସତ୍ତ୍ୱେ ଭାରତ ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ନ୍ୟୁନମାନର ଥିଲା। ଦେନ୍ ଦେଶ ବିଭାଜନ ଜନିତ ସମସ୍ୟା। ସାଧାରଣତଃ ଆମେ ଦେଖିବା ଭାରତ ସ୍ୱାଧୀନତା ହେବା ପୂର୍ବରୁ ଦୁଇ ଦେଶ ଭାବରେ ପ୍ରତିଷ୍ଠିତ ହେଲା। ଗୋଟିଏ ହେଲା ପାକିସ୍ତାନ ଏବଂ ଭାରତ। 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ପାକିସ୍ତାନ ସ୍ୱାଧୀନତା ହାସଲ କରିଥିଲା ଏବଂ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନତା ହାସଲ କରିଥିଲା। ଏହି ଦେଶ ବିଭାଜନ ଜନିତ ସମସ୍ୟା ତ୍ରୁଟି ଲାଗିଥିଲା ଜାମ୍ମୁ କାଶ୍ମୀରକୁ ନେଇ ଜାଣିଥିବେ ଯେଉଁ ସୀମା ବିବାଦ, ଯାହାଫଳରେ ଭାରତର ଆର୍ଥିକ ସଂକଟନ ମଧ୍ୟ ଦେଖା ଦେଇଥିଲା। ସେ ମାରଣାସ୍ତ୍ର ହେଉ, ଅସ୍ତ୍ରଶସ୍ତ୍ର ହେଉ ଇତ୍ୟାଦି କ୍ଷେତ୍ରରେ। ସ୍ୱାଧୀନତା ସମୟରେ ଭାରତ ଦୁଇ ଭାଗ ଯଥା ଭାରତୀୟ ରାଷ୍ଟ୍ରସଂଘ ଓ ପାକିସ୍ତାନରେ ବିଭାଜିତ ହେବା ଯୋଗୁଁ ଭାରତୀୟ ଅର୍ଥ ବ୍ୟବସ୍ଥାରେ ଖାଦ୍ୟାଭାବ, କଞ୍ଚାମାଲ ଅଭାବ ତଥା ଶିଳ୍ପ କ୍ଷେତ୍ରରେ ଅସ୍ଥିରତା ଆଦି ସମସ୍ୟାମାନ ସୃଷ୍ଟି ହେଲା। ଉପରୋକ୍ତ ସମସ୍ତ ଆଲୋଚନା କ୍ଷେତ୍ରରେ କୃଷି କ୍ଷେତ୍ର ହେଉ, ବେକାରୀ, ଅର୍ଦ୍ଧବେକାରୀ ଇତ୍ୟାଦି ଗୁଡ଼ିକ ଯେଉଁ ଆଲୋଚନା କରାଗଲା, କୃଷିର ଭିତ୍ତିଭୂମି କିଭଳି ଭାବରେ ଥିଲା ଏବଂ ଦେଶର ବିଭାଜନ ଜନିତ ସମସ୍ୟା ଇତ୍ୟାଦି ଗୁଡ଼ିକ ଭାରତୀୟ ଅର୍ଥନୈତିକ ବ୍ୟବସ୍ଥାରେ ଅଭିବୃଦ୍ଧି କରିବା ସକାଶେ ବା ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଏହିସବୁ ଅସୁବିଧା ଗୁଡ଼ିକ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ପରବର୍ତ୍ତୀ ପାର୍ଟରେ ଆମେ ଦେଖିବା ଅନ୍ୟ ଏକ ଭାଗ, ଏହି ବିଷୟର ଅନ୍ୟ ଏକ ଭାଗ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଯଦି କୌଣସି କେଉଁଠି ବୁଝିବାରେ ତ୍ରୁଟି ରହିଲା ତ କମେଣ୍ଟରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଏହି ପାଠ ଗୁଡ଼ିକ ସମସ୍ତ ଯୁକ୍ତ 2ର ପ୍ରଥମ
ଶ୍ରେଣୀ ବା ପ୍ରଥମ ଭାଗ ଯେଉଁ +2 ଫାର୍ଷ୍ଟ ଇୟର୍ ପିଲାମାନେ ଇକୋନୋମିକ୍ସ ସବଜେକ୍ଟରେ ସମସ୍ତେ ଅବଗତ ହୋଇପାରିବେ।